50 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସ୍କାମ ହେଇଛି ବୋଲି ନ୍ୟୁଜ ଆସୁଛି ସମ୍ବଲପୁର ସହରରେ। ଆକ୍ଚୁଆଲି କଣ ଏଇଟା ସ୍କାମ ନା ଆଉ କିଛି? ଇଏ ହେଲା ସେଇ ଲୋକ ଯାହା ନାଁରେ ଏଇ ଆଲିଗେସନ ହେଇଛି। 2007 ରୁ ସିଏ ବାହାରେ ରହି ଟ୍ରେଡିଂ ଆଉ ଇନଭେଷ୍ଟମେଣ୍ଟ କରୁଥିଲେ। ଆଉ ଏତେ ବର୍ଷର ଏକ୍ସପିରିଏନ୍ସ ପରେ କୋଭିଡ ପରେ ସମ୍ବଲପୁରରେ ରହି ସେ ଟ୍ରେଡିଂ କରୁଥିଲେ। ଆଉ ତାଙ୍କୁ ଅନ୍ୟ କିଛି ଲୋକ ଇନଭେଷ୍ଟମେଣ୍ଟ ପାଇଁ ଟଙ୍କା ଦେଇଥିଲେ। ଆଉ ସିଏ ଲୋକଙ୍କଠୁ ଟଙ୍କା ନେଇ ନିଜେ ଟ୍ରେଡ କରୁଥିଲେ। କିଛି ଟଙ୍କା ନିଜେ ରଖୁଥିଲେ ଆଉ କିଛି ପ୍ରଫିଟ ଲୋକଙ୍କ ସାଙ୍ଗରେ ସେୟାର କରୁଥିଲେ। ବର୍ତ୍ତମାନ ଟ୍ରେଡିଂ ରେ ଯେତେବେଳେ ଲସ୍ ହେଲା ଲୋକମାନେ ତା ନାଁରେ ଆଲିଗେସନ କଲେ ଯେ ସେ ଫ୍ରଡ କରିଛି ବୋଲି। କିନ୍ତୁ ଆକ୍ଚୁଆଲରେ ଭୁଲ କାହାର? ସେ କଣ ଠକିକି ଫେରାର ହେଇଥିଲା? ଲୋକ ନିଜେ ଦେଇଥିଲେ ଟଙ୍କା ତାକୁ ଟ୍ରେଡ କରିବା ପାଇଁ। ଲୋକ ଚାହୁଁଥିଲେ ଅଧିକ ପ୍ରଫିଟ। ଲୋକେ ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ ବିଷୟରେ ଶୁଣିଛନ୍ତି ତ କିନ୍ତୁ କିଛି ଜାଣିନାହାନ୍ତି। ଷ୍ଟକ୍ ମାର୍କେଟରେ ଆପଣ ମାନେ ଦୁଇ ରାସ୍ତାରେ ଇନଭେଷ୍ଟ କରିପାରିବେ। ଆପଣ ନିଜେ ଆକାଉଣ୍ଟ ଖୋଲି ଇନଭେଷ୍ଟ କରିପାରିବେ, ନାଇଁ ତ ସେବି ରେଜିଷ୍ଟର୍ଡ ଇନଭେଷ୍ଟମେଣ୍ଟ ଫର୍ମ ଥ୍ରୋରେ ଆପଣ ଇନଭେଷ୍ଟ କରିପାରିବେ। ଏଇଟା କୌଣସି ସ୍କାମ ନୁହଁ, ଲୋକଙ୍କର ଷ୍ଟକ୍ ମାର୍କେଟ ପ୍ରତି ଅଜ୍ଞାନର ଅସୁବିଧା। ଆଉ ତ କିଛି ଲୋକ ଷ୍ଟକ୍ ମାର୍କେଟର ନାଁ ଶୁଣିଲେ ହିଁ ଏଇଟା ଜୁଆ ଆଉ ସ୍କାମ ବୋଲି କହିଦିଅନ୍ତି। ଜାଣନ୍ତୁ, ଶିଖନ୍ତୁ ଆଉ ନିଜ ଟଙ୍କାକୁ ସୁରକ୍ଷିତ ରଖନ୍ତୁ, ନାହିଁ ତ ଆପଣଙ୍କ ସାଙ୍ଗରେ ବି ଆଜି ନହେଲେ କାଲି ଏମିତି ହବ।